ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସ୍ମେଲ ପଞ୍ଚାୟତ ଅଧୀନସ୍ଥ ଏକ ଦଲିତ ଆଦିବାସୀ କଲୋନୀ, ଯେଉଁଠି 35 ପରିବାର ବସବାସ କରନ୍ତି। 70 ବୟସ୍କ ଧନେଶ୍ୱର ନାହକ ଭଳି ଅନେକ କଲୋନୀର ବୁଢ଼ାବୁଢ଼ୀ ମାନେ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଲ ନା? ନାଇଁ ଆଜ୍ଞା, ନାଇଁ ପାଇବା। ଏ ବାର୍ଦ୍ଧକ୍ୟ ଭତ୍ତା କାଜେ ତୁମେ ଫର୍ମ ଭରିଥିଲ? ହଁ, କେତେ ଥର ଭରିଲୁ ନ ଆଜ୍ଞା। ନି ଦେବାର ଯାହା ନି ଦେବା କାଁ ବୁଝୁଛନ୍? ସବୁ ନା ନି ହୁଏ ନି ହୁଏ, ତମଟା ଯାହାଜ ନି ହୁଏ ବୋଲୁଛ। ଯେ ସରପଞ୍ଚ ଠାନ୍କେ ଗଲନ? ହଁ, ସରପଞ୍ଚକେ ଗଲୁନ। ଆଜ ଆମର ଇ ଅଙ୍ଗନବାଡ଼ିକେ ଦେଲୁନ, ସେ ଆମର ଗାଁ ପିଲା ଗୋଟେକେ ଦେଲି, ସେ ହେତାକେ ଗଲା ଦେଲାନ। ମୁଁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରୀ କଳ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଖାମଖିଆଲି ମନୋଯୋଗୁ ଧନେଶ୍ୱର ନାହକ ଭଳି ମୋ ସମୁଦାୟର 18 ଜଣ ବୃଦ୍ଧ ଏବଂ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତୁମର ତାମାନେ ଇ ବାର୍ଦ୍ଧକ୍ୟ ଭତ୍ତା ପାଇଲ ନ? ବୁଢ଼ାବୁଢ଼ୀ ଭତ୍ତା ଯେନ୍ଟା ନାଇଁ, ମାନେ ଏଥିରେ କାଜି ଫର୍ମ ପତର ଭରିଥିଲ? ହଁ। କାଁ ବୁଲୁଛନ୍? ପଠାଉଛୁ ବୋଲୁଛନ୍, କେବେ ନାଇଁ ଆଉଛି। କାହା କାହାକେ ଭେଟିଛ ଏଥିରେ କାଜି? ସରପଞ୍ଚ ମାନକେ। ହଁ, କାଁ ବୁଲୁଛି ସରପଞ୍ଚ? କାଁ ବୁଲୁଛୁ? ପକେଇଛୁ ବୋଲୁଛନ୍। ବୋଲେ ଆପଣଙ୍କର ପରିବାର କେତେ ଅଛନ୍ ଆଜ୍ଞା? ପରିବାର ଆମେ ବୁଢ଼ାବୁଢ଼ୀ ଦୁଇ ଲୋକ ଆର୍ ବହୁତ ଯୁଡ଼େ ଅଛନ୍ତି, ସେମାନେ ତାଙ୍କର ଘରେ, ସେମାନେ ଆର୍ ତାର ଘରେ, ସେ ବୋହୁଙ୍କର, ସେ ପୁଅ ମାନେ ଆପଣଙ୍କର ଅଛନ୍? ମୋର ପୁଅ ମାନେ, ହଏ ମୋର ପୁଅ ମାନେ ସବୁ ଖରାପ ହେଇଗଲେ। ତ ଆପଣ କେନ୍ଦ୍ରରେ ଚଲୁଛନ୍? ସେ ତାହେଲେ ଏନ୍ତା ସେ ବୋହୁ ମାନେ ଯିଏ ଭୁତି କରିଗଲେ ମୋତେ କୁଠିଆ ନା ଗା ଦୁଇପଟ ହେଇଛି, ଗା ଦୁଇପଟ ଚଲଉଛେ ଆଜ୍ଞା। ଆପଣ ତ ଆର କିଛି କରିନି ପାରୁଥିଲେ? କିଛି ନାଇଁ ପାରବାର ନା ଆଜ୍ଞା। କିଏ ଆର ଭୁତି ଡାକବା? ଆପଣ ନାଇଁ ନାଇଁ ଭୁତି ଆର କିଏ ଡାକବା। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଲୋଇସିଂହା ବ୍ଲକ ବିଡ଼ିଓ ପିୟୁଷ ଲୁହାର ତାଙ୍କ ମୋବାଇଲ ନମ୍ବର 9090826997 କୁ ଫୋନ କରି ଚାପ ପକାଇ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।